ଅପରେସନ ହାଇଦର ହାଇଦର ୱାଶିଂଟନ କେନ୍ଦ୍ରାପଡ଼ାରେ ହାଇଦରକୁ ଏମିତି ଖୋଜୁଛି ପୋଲିସ। ଗ୍ୟାଙ୍ଗଷ୍ଟାର ଗାୟବ ପଛରେ ହୋଇଛି କି ବଡ଼ ଗେମ୍? ମିଶନ ହାଇଦର, ବଡ଼ ମେଡିକାଲରୁ ବଡ଼ ଗ୍ୟାଙ୍ଗଷ୍ଟାର ଗାୟବ। ଏବେ ହାଇଦରକୁ ଖୋଜୁଛି 6 ସ୍ପେଶାଲ ଟିମ୍। ରାଜ୍ୟର ସବୁ ଏଣ୍ଟ୍ରି ଓ ଏକ୍ଜିଟ୍ ପଏଣ୍ଟରେ ନାକାବନ୍ଦୀ, ବ୍ଲକିଂ ଚେକିଂ କରୁଛି ପୋଲିସ। ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ ସହ ଗଳି କନ୍ଦି ସବୁଠି ହାଇଦରକୁ ସିଭିଲ ଡ୍ରେସ୍ରେ ଖୋଜୁଛି ଓଡ଼ିଶା ପୋଲିସ। ତେବେ ହାଇଦର ଫେରାର ହୋଇଛି ନା ତାକୁ କିଏ ଫେରାର କରିଛି, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏ ପ୍ରଶ୍ନ ଏଥିପାଇଁ ଆସୁଛି କାରଣ ଏସିବିରେ ଅଜଣା ଲୋକଙ୍କୁ ଭେଟୁଥିଲା ହାଇଦର, ଖାଇବା ପିଇବାର ଆସର ବି ଜମୁଥିଲା। ଜେଲ୍ର ବାହାରେ ଏ ସେଲିବ୍ରେସନ୍ରେ ହାଇଦରକୁ କମ୍ପାନୀ ଦେଉଥିଲେ ହାଇଦରକୁ ଜଗୁଥିବା କର୍ମଚାରୀ। କେମିତି ଗାୟବ ହେଲା ହାଇଦର ତାକୁ ନେଇ ବି ପ୍ରଶ୍ନ। କଟକ ଡିସିପି କହୁଛନ୍ତି ନିଶା ଦେଇ ପଳେଇଗଲା, ଜେଲ୍ ଡିଜି କହୁଛନ୍ତି ଠେଲି ଦେଇ ପଳେଇଗଲା। ଏମିତି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ପ୍ରଶ୍ନ ନମ୍ବର ଏକ, ଯେଉଁ ବଡ଼ ଅସ୍ତ୍ରୋପଚାର ପାଇଁ ହାଇଦର କଟକ ଏସ୍ସିବି ମେଡିକାଲ ଆସିଥିଲା 23 ତାରିଖରୁ ଆଡମିଟ୍ ହେଲା ପରେ ବି କାହିଁକି ହାଇଦର ପାଖରେ ସେ ଅସ୍ତ୍ରୋପଚାର ଏସ୍ସିବି କର୍ତ୍ତୃପକ୍ଷ କରିନଥିଲେ? ପ୍ରଶ୍ନ ନମ୍ବର ଦୁଇ, ଅଜଣା ଅଚିହ୍ନା ଲୋକଙ୍କୁ ହାଇଦରକୁ ଭେଟିବାକୁ ଦିଆଯାଉଥିଲା କାହିଁକି? ପ୍ରଶ୍ନ ନମ୍ବର ତିନି, ମେଡିକାଲରେ ତା ପାଖକୁ ବାହାରର ଖାଦ୍ୟ ପହଞ୍ଚୁଥିଲା କେମିତି, ଆଉ ସେ ଖାଦ୍ୟକୁ ପୋଲିସ ଉପସ୍ଥିତିରେ ହାଇଦର ଖାଉଥିଲା କେମିତି? ପ୍ରଶ୍ନ ନମ୍ବର ଚାରି, ହାଇଦର ଭଳି ବଡ଼ ଗ୍ୟାଙ୍ଗଷ୍ଟାର ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ମଙ୍ଗଳବାଗ ଥାନାକୁ ଏ ଘଟଣା ସମ୍ପର୍କରେ ଜଣାଗଲା ନାହିଁ କାହିଁକି? ପ୍ରଶ୍ନ ନମ୍ବର ପାଞ୍ଚ, ହାଇଦର ଆଣୁଥିବା ମାଗଣା ବିରିୟାନୀକୁ ସୁରକ୍ଷା କର୍ମୀ କାହା ଅନୁମତିରେ ହାଇଦର ସହ ବସି ଖାଉଥିଲେ? ପ୍ରଶ୍ନ ନମ୍ବର ଛଅ, ହାଇଦର ଭଳି ଜଣେ ହାର୍ଡକୋର କ୍ରିମିନାଲକୁ ବିନା ହାତକଡ଼ିରେ ମେଡିକାଲରେ ରଖାଯାଇଥିଲା କାହିଁକି? ପ୍ରଶ୍ନ ନମ୍ବର ସାତ, କାହା ଅନୁମତିରେ ହାଇଦର ପାଖରେ ରୋଟେସନ କରି ଡ୍ୟୁଟି କରୁଥିଲେ ସୁରକ୍ଷା କର୍ମୀ? ପ୍ରଶ୍ନ ନମ୍ବର ଆଠ, ହାଇଦର ଖାଦ୍ୟରେ ନିଶା ଦେଇ ଫେରାର ହୋଇଯାଇଥିବା କହୁଛନ୍ତି କଟକ ଡିସିପି। ଜେଲ୍ ଡିଜି ସୁରକ୍ଷା କର୍ମୀଙ୍କୁ ଠେଲି ହାଇଦର ଫେରାର ହୋଇଯାଇଥିବା କଥା ବୟାନ ଦେଉଛନ୍ତି। ପ୍ରଶ୍ନ ନମ୍ବର ନଅ, ଫେରାର ହେବା ସମୟରେ ହାଇଦର ପାଖରେ ଜଣେ ସୁରକ୍ଷା କର୍ମୀ ଥିଲେ, ଅନ୍ୟମାନେ ସେତେବେଳେ କେଉଁଠି ଥିଲେ? ଏଭଳି ଅନେକ ପ୍ରଶ୍ନ ଭିତରେ ପୋଲିସ କମିଶନର ଓ କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି ଆମେ ଖୁବ୍ ଶୀଘ୍ର ହାଇଦରକୁ ଧରିବୁ। ଜିଲ୍ଲା ଏସ୍ପି, କମିଶନର ଅଫ୍ ପୋଲିସ, ଡିସିପି ଆଉ ଅନ୍ୟ ସବୁ ଆମର SDF ଇତ୍ୟାଦି ୟୁନିଟ୍ସ ଏଥିରେ ଯାହା ତାଙ୍କର କାର୍ଯ୍ୟ କରିବା କଥା କରୁଛନ୍ତି। ବହୁତ ଶୀଘ୍ର ଆମେ ଆଶା ଅଛୁ ଯେ ହି ୱିଲ୍ ବି ନାଟ୍। ରେଲୱେ ରୁଟ୍ସ, ରୋଡ୍ ରୁଟ୍ ସବୁ ଉପରେ ଆମର ସତର୍କତା ଜାରି କରାହେଇଛି ଆଉ ବିଭିନ୍ନ ଟିମ୍ ବିଭିନ୍ନ ଜାଗାରେ ତାଙ୍କର କାର୍ଯ୍ୟ ଚଲାଇଛନ୍ତି ଆଉ 5-6 ଟିମ୍ ଏଥିରେ ଅଲରେଡ଼ି ଗତକାଲି ଠାରୁ ସାମିଲ ଅଛନ୍ତି ଆଉ ଖୁବ୍ ଶୀଘ୍ର ଆମେ ଚେଷ୍ଟା କରୁ ତାଙ୍କୁ ଗିରଫ କରିବା ପାଇଁ। କମିଶନରେଟ୍ ପୋଲିସ ତରଫରୁ ସମସ୍ତ ପ୍ରଚେଷ୍ଟା ଚାଲିଛି, ବିଭିନ୍ନ ଜାଗାରେ ସର୍ଭେଲାନ୍ସକୁ ବଢ଼ାଇ ଦିଆଯାଇଛି। ଡିଜିପି ସାର୍ ବି ଆଜି ଆଡ଼ିସନାଲ୍ ଡିଜି କ୍ରାଇମ୍, IGCR ଏବଂ ମୋ ସାଙ୍ଗରେ ବସି ପ୍ରୋଗ୍ରେସ୍, ଏ ଯେଉଁ ଇନ୍ଭେଷ୍ଟିଗେସନର ପ୍ରୋଗ୍ରେସ୍ କରିଛନ୍ତି। ଆମର ପୁରା ପ୍ରଚେଷ୍ଟା ରହିବ କେମିତି ଯଥାଶୀଘ୍ର ଏ ଯେଉଁ ଭେଟେରାନ୍ କ୍ରିମିନାଲ ହାଇଦରକୁ ଗିରଫ କରାଯାଇପାରିବ। ସେପଟେ ହାଇଦରଙ୍କ ପତ୍ନୀ ଦେଇଛନ୍ତି ବିସ୍ଫୋରକ ବୟାନ, ପୋଲିସ ଜାଣିଶୁଣି ହାଇଦରକୁ ଛାଡ଼ିଛି, ଜୀବନରୁ ମାରିଦେବାକୁ ବଡ଼ ଷଡ଼ଯନ୍ତ୍ର ଚାଲିଛି, ମୋର ପୋଲିସ ଉପରେ ଭରସା ନାହିଁ। ଗ୍ୟାଙ୍ଗଷ୍ଟାର ଖସିଯିବା ପରେ କର୍ତ୍ତବ୍ୟ ଅବହେଳା ପାଇଁ 7 ସୁରକ୍ଷା କର୍ମୀଙ୍କୁ ବି ସସ୍ପେଣ୍ଡ କରାଯାଇଛି। ମିଳିଥିବା କ୍ଲୁ ପରେ ରାଜଧାନୀର ମଞ୍ଚେଶ୍ୱର ସହ ହାଇଦରଙ୍କ ସମ୍ପର୍କୀୟଙ୍କ ଘରେ ରେଡ୍ ମାରିଛି ପୋଲିସ। କିଡ଼ନି ଖରାପ, ହାର୍ଟ ଖରାପ, ତ ସବ ଖରାପ ହେ, ଏନକାଉଣ୍ଟର କେ ଲିଏ କରେଙ୍ଗେ। ମୁଁ ବି ଭାବୁଛି ହୁଏ ଯେ ପୁଲିସ ବାଲେ ଏନକାଉଣ୍ଟର କରିଦେଙ୍ଗେ କି ମାର ଦେଙ୍ଗେ, ମେରା ଭରସା ହେ ପୁଲିସ ବାଲେ ମେରେ ମରଦେବୁ ସହି ସଲାମତ ଖୋଜ କେ ଲାଙ୍ଗେ। ଗ୍ୟାଙ୍ଗଷ୍ଟାର ଏସ୍କେ ହାଇଦର ହତ୍ୟା ଦାଦାବଟି ଟେଣ୍ଡର ଫିକ୍ସିଂ ଟୁ ନେଇ ହାଇଦର ନାଁରେ ବଡ଼ ବଡ଼ ଅପରାଧ। ସୁଲେମାନ ହତ୍ୟାକାଣ୍ଡ ଘଟଣାରେ ହାଇଦରକୁ ଆଜୀବନ କାରାଦଣ୍ଡର ଦଣ୍ଡାଦେଶ ହୋଇଥିଲା। 2017 ମସିହାରେ ଚାରପୁରା ଜେଲ୍ରେ ଗ୍ୟାଙ୍ଗୱାର କରିବାକୁ ଚେଷ୍ଟା କରିଥିଲା ହାଇଦର, ସେଥିପାଇଁ ରାଜଧାନୀରୁ ସମ୍ବଲପୁର ଜେଲ୍କୁ ସ୍ଥାନାନ୍ତରିତ ହୋଇଥିଲା ହାଇଦର। ସମ୍ବଲପୁରରେ ହିଁ ପୋଲିସ ହାତରୁ ଖସିଯିବା ପାଇଁ ସେ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲା। ପୁରା 17 ଦିନର ଯୋଜନା ପ୍ରସ୍ତୁତ କରିଥିଲେ ହାଇଦର ଓ ତାର ଗ୍ୟାଙ୍ଗ। ଗୁପ୍ତାଙ୍କରେ ସଂକ୍ରମଣ ହୋଇଥିବା କାରଣରୁ ଜେଲ୍ରୁ ବାରମ୍ବାର ବୁର୍ଲା ମେଡିକାଲକୁ ଚିକିତ୍ସିତ ହେବା ପାଇଁ ଯାଉଥିଲା ହାଇଦର। ଚିକିତ୍ସା ସମ୍ବନ୍ଧିତ ବଡ଼ ଧରଣର ଅସ୍ତ୍ରୋପଚାର ପାଇଁ ହାଇଦରକୁ ଏସ୍ସିବି ମେଡିକାଲକୁ ରେଫର କରିଥିଲେ ଡାକ୍ତର। କଟକରୁ ବିଶ୍ୱଜିତ ଦାସ, କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା, ସମ୍ବଲପୁରରୁ ମଳୟ ଭୋଇଙ୍କ ସହ ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।